ଏହାଙ୍କ ହତୁଲା ଶିକର ଆର୍ ଦି ବ୍ଲକ ବାଇ ଖପ୍ଜାକ ପୂର୍ବ ପେହେଲା ବାରି ଏଡ଼ିସି ବିଲେସ ମଥୁରା କାମିନୀ ଭୁକୁ ବୁଧୁରାନୀ ଦେବମା ତାଳଠାମ ଅଙ୍ଗୀ ଶାଖ ହାମିଆ ଅଙ୍ଗଜାକ ଡକ୍ଟର ନାଇଜାମା ନିବ ରାଙ୍କୁରୈ ଡକ୍ଟର ନାଇଜା ଖବାଇଶା ହାଇପନ ଜିବି ରେଫର ଖାଇ ନଙ୍ଗୁନି ସାଜାମନି ବାଇ ବେଲେ ରାଙ୍କୁରୈ ଅଙ୍ଗୀ ତୀବ୍ରା ହାପାଙ୍ଗନି ତୀବ୍ରା ମୂଷା ମାୟା ଗନାଂ ବୁଆକରା ତେ ସାର ଏମ କମଲ କଲସଙ୍ଗଥନୀ ଚୁବାଚୁ ସାନଖା ଡକ୍ଟର ନାଇଜାନ ବାଗେ ବେଲେ ନ ଖାରି ମସଜା ତେ ଲୁକୁର ଖାରି ଗୁଇ ତହାଙ୍କେ ସୁବାସ ଖୋଲାଇଯା ବାଦି ବିନି ଏକ ନମ୍ବର ଖା ଏଡ଼ୱାନ୍ ଥ୍ରୀ ୱାନ୍ ଜିରୋ ୱାନ୍ ଜିରୋ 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 ଥ୍ରୀ ନାଇନ୍ ସେଭେନ୍ ୱାନ୍ ଆଇ ଏଫ୍ ସି କୋଡ଼ ୟୁ ଟି ବି ଆଇ ଓ ଆର୍ ଆର୍ ବି ଟି ଜି ବି କେବ ଖାଇର ଗୁଇ ସୁବାସ ଖୋଲାଇ ନ ତଖେ ଓ ଏକାଉଣ୍ଟ ନମ୍ବର ଯାକ ଖୋଲାଇମାନ ଏକାଉଣ୍ଟ ଖାତି ପ୍ର ଗ୍ରାମୀଣ ବ୍ୟାଙ୍କ ତିପ୍ରାସା ଲୋକମାୟ ଗଣଙ୍କଠାରେ ବହୁତ ସୁସନ୍ତା ବିନି ବୁଖୁ ବୁଦ୍ଧରାନୀ ଡେରମାନେ ସାଜଲା ଖାଇରକ ଯାପାଇ ଚିନ୍ତି ପ୍ରସାର ନିନ୍ ଯେ ସା ଖାଇବା ମାନେ ବସୁଖା ଡକ୍ଟର ହଉ ନା ନାଇଁ ଯେଖା ନିନି ସା ଖାଇମା ମାନେ ରାଙ୍ଗ କରି ନ ତେ ତେପ୍ରା ହାପ ଲୋକ ରହ ନ ତାମ କକ ସନ ମୁସୁ ମୋ ଜେନି ମା ସା ଖାଇମ ତମନ ବେଶୀ ବସୁ ତିନ ମାସ ସନ ଡକ୍ଟର ରକ ନା ନଜର ଖା ନଜର ଖା ନଜ ତାମ ରହି ସା ଡକ୍ଟର ନେ ଡକ୍ଟର ହ ସବ ଖୈ ରକ ଏତା ରହ ନି ମୁଛ ଜିବେ ରକ ଧନାନ ଛ ବେ ଚୁ ରାଙ୍ଗ କରି ତ୍ରାଙ୍ଗ ମୟ ଏତା ନି ଆମା ଶୁଣ ନି ଆମ ଡକ୍ଟର ନେ ରାଙ୍ଗ କରି ହେ ନେ ଲୋକ ରଣ୍ଠାନେ ତେ ବୁବକରା ସଙ୍ଗ ସଙ୍ଗଠାନେ ତାମ କଖ ସଙ୍ଗ ତେତି ପାଖ ରଣ୍ଠାନେ ରଣ୍ଠାନା ମୁଁ ଛାଞ୍ଜ ସବା ସବୁ ମାଗିବ ତାଙ୍କ ତାମ ରଙ୍ଗ ଖେଳେ ନ ତାମ ରଙ୍ଗ ଖେଳେଛା ଆମେ ତ କ'ଣ ଖାଇବା ଆଇନ ନ କ'ଣ ବେକା ତମ ବାଗାନ ଆଇ ତମ କିଛି ମିଶା ସାର୍ କମ କଲେ ସେନ ସାଞ୍ଜାକ ସୁବା ସବୁ ସାଞ୍ଜାକ ଡାକ୍ତର ନାମ ବାକି ସାଞ୍ଜାକ ସାର୍ ଜଣବ ନୁନି ରେସନ କରକେ ଏପିଏଲ ରେ ବିକିବା ଯେ ରେସନ କର ତ ଏପିଏଲ ସି ଏପିଏଲ ସି ନା ମଥୁରାବାରୀ ନା ବୋ ବିଲେସ କଲେ ପୂର୍ବ ବେହେଲା ନା ବ୍ଲକ କେ ଚାମ୍ପହର ବ୍ଲକ ତ ମୁଁ ସା ଖାଇ ନା ନି ତାମ କଲା ଆନି ତୈକଲାଇ ଓ ବସେ ବାଲକ ସା ଖାଇ ମନେ ତିନ ମାସ ର କାଖନ ଡକ୍ଟର ରକ ନା ନଜର ଖା ଡକ୍ଟର ରକ ନା ରିଖା କେ ପର ତାବୁ କ୍ରାମ ପୁଷା କରି ନି ବଗେ ନ ଖିଲାଇ ମତି ଓ ତାମ ରଙ୍ଗ ଛା ଡକ୍ଟର ନାରି ମର ଡକ୍ଟର ନାରି ମନେ ବର ସ କିଛା ଦିବାର ପ୍ରୋବ୍ଲେମ ହିଛ ଓ ଦିବାର ପ୍ରୋବ୍ଲେମ ଗେ ତା ବିନ ବଗେ ଡକ୍ଟର ନାନି ରାଙ୍ଗ ର କରି ଚୁଙ୍ଗାଇ ଲୋକ ରନ୍ହା ତେ ତେବ୍ର ହାପ ଅଙ୍ଗଟେ ବୁବାକ ରହା ତାମ କକ ସନ ମୁସୁ ଆଂସା ନ ଚିନି ସାର ଏମ କଙ୍କଲ ସମା କିଛା ସୁପ୍ତାପ ଖନେ ନି ବଗେ ନମ ପାରର ପାର ନମ ପାରାଙ୍କେ ପୁରୁ ବେହେଲା ବଳି ପିଏସ ଙ୍କେ ସାମ୍ପର ଙ୍କେ ଚିମ ପାରାଙ୍କେ ଅଙ୍ଗ ମଥୁରା ବଳି ବ୍ଲକ ଙ୍କେ ବ୍ଲକ ସାମ୍ପର